ବର୍ତ୍ତମାନ ଆଜି ରଜ ଚାଲିଛି। ରଜ ପାଇଁ ଘରେ ପୋଡ଼ପିଠାର ଆୟୋଜନ କରାଯାଇଛି। ଆପଣମାନେ ଦେଖୁଥିବେ ବହୁତ ତୁଳାବଳି ବି ନରମ ଅଛି, ଦେଖନ୍ତୁ। ଆଉ ଏହି ପୋଡ଼ପିଠାଟି ଘରେ ତିଆରି କରିଛନ୍ତି। ପ୍ରଥମେ ଅରୁଆ ଚାଉଳକୁ ଭଲ ଭାବେ ଧୋଇ ସଫା କରିନେଲେ, ଏହାକୁ 4-5 ଘଣ୍ଟା ଯାଏଁ ବତୁରିବାକୁ ଦେଲେ। ବର୍ତ୍ତମାନ ଚାଉଳ ବତୁରିବା ପାଇଁ ରଖାଯାଇଛି ଏବଂ ଅନ୍ୟ ଏକ ପାତ୍ରରେ କ୍ଷୀର ଗରମ କରାହେଲା। ଯେହେତୁ ଆଜି ପୋଡ଼ପିଠାଟି କ୍ଷୀର ଦେଇକି ଗରମ କରାଯିବ, ପୋଡ଼ପିଠା ବି ଚାଉଳ ବି ବତୁରି ଯାଇଛି ପୋଡ଼ପିଠା ପାଇଁ। ଏଥିରେ ଅଳ୍ପ ଗୁଜୁରାତ ଆଉ ଲବଙ୍ଗ ଟିକେ ପଡ଼ିଲା, ଏହାକୁ ଘରେ ବର୍ତ୍ତମାନ ମିକ୍ସ କରୁଛନ୍ତି। ମିକ୍ସ ସରିଲା ସେଥିରେ ଅଳ୍ପ ଗରମ କ୍ଷୀର ପକାହେଲା, ପୁଣି ଏହାକୁ ମିକ୍ସ କରାହେଲା। ଏହାର ମିକ୍ସକୁ ଏକ ପାତ୍ରରେ ରଖାହେଇଛି। ବର୍ତ୍ତମାନ ନଡ଼ିଆ ବି ପ୍ରସ୍ତୁତ ହୋଇଆସିଛି। ନଡ଼ିଆକୁ ଖପରି ବାହାର କରାହେଲା, କିନ୍ତୁ ଏହାର ମୁଖ୍ୟ ହେଉଛି ନଡ଼ିଆର ଯେଉଁ ଉପର ଯେଉଁ ଚୋପାଟା, ତାକୁ ବି ବାହାର କରାହେଉଛି। ଯେହେତୁ ଚୋପ ବାହାର କଲେ ନଡ଼ିଆଟି ପୁରା ନରମ ଲାଗିବ ଆଉ ଖାଇବା ପାଇଁ ବି ବହୁତ ଟେଷ୍ଟ ଲାଗିବ, ସେଇଥିପାଇଁ ସେଇଟାକୁ ଛୋଟ ଛୋଟ ଖଣ୍ଡ କରି କଟା ହେଲା। ଅଳ୍ପ ଗୁଆ ଘିଅରେ ସେ ନଡ଼ିଆ ଖଣ୍ଡ ଅଳ୍ପ ଭାଜିବା ପାଇଁ ଦିଆଗଲା। ଭଜା ବି ବର୍ତ୍ତମାନ ଚାଲିଛି ଘରେ, ସେଥିରେ ଅଳ୍ପ ତେଜପତ୍ର, ତେଜପତ୍ର ଦେଇ ଭାଜିବା ଦ୍ୱାରା ବାସ୍ନାଟି ବହୁତ ବାହାରୁଛି। ଆପଣମାନେ ଦେଖୁଥିବେ ବାସ୍ନା ବି ବହୁତ ହେଉଛି, ବହୁତ ସୁନ୍ଦର ବି ଦେଖାଯାଉଛି ଛୋଟ ଛୋଟ ନଡ଼ିଆ ଖଣ୍ଡ। ଏବଂ ଅନ୍ୟ ଏକ ପାତ୍ରରେ ପାଣି, ତାପରେ ଅଳ୍ପ ଗୁଡ଼, ଗୁଡ଼ରେ ଦେଲେ କଲର୍ ହେବ, ତାପରେ ଅଳ୍ପ ଚିନି ଦେଇ ତା'ର ସିରା ପ୍ରସ୍ତୁତି କରାଯାଉଛି। ସିରା ବି ବର୍ତ୍ତମାନ ହୋଇସାରିଲାଣି। ଏହି ସିରାକୁ ଯେଉଁ ଆଗରୁ ଯେଉଁ ଚାଉଳ ବଟା ଅଛି ସେଥିରେ ଦିଆହେଲା, ପୁରା ମିଶିଲା ପରେ ସେଥିରେ ଘିଅରେ ଭଜା ହେଉଥିବା ନଡ଼ିଆ ଖଣ୍ଡ ବି ଦିଆଯାଇଛି, ବହୁତ ସୁନ୍ଦର ଲାଗୁଛି। ଆଜି ଏହି ପିଠାଟି ପ୍ରତ୍ୟେକ ଘରେ ତିଆରି ଚାଲିଛି। ଅଳ୍ପ ସ୍ୱାଦ ଅନୁସାରେ ଲୁଣ ବି ଦିଆଗଲା, ତାପରେ ସେଥିରେ ଅଳ୍ପ ଖାଇବା ସୋଡ଼ା ବି ଦିଆଯାଇଛି। ଲୁଣ ଆଉ ଖାଇବା ସୋଡ଼ା ଦେଇ ଭଲ ଭାବେ ମିକ୍ସ କରାହେଲା। ମୁଖ୍ୟତଃ ଏହାକୁ କାଠ ଚୁଲିରେ କଲେ ଆର ସ୍ୱାଦ ବି ଦ୍ୱିଗୁଣ ହୋଇଥାଏ, ସେଥିପାଇଁ କାଠ ଚୁଲିରେ ଘରେ ଏହାକୁ ତିଆରି କରୁଛନ୍ତି। ଆପଣମାନେ ଦେଖିପାରୁଥିବେ କାଠ ଚୁଲି ବର୍ତ୍ତମାନ ହୋଇସାରିଲାଣି, ତେଲ ବି ଗରମ ହୋଇସାରିଲା। ଏହାକୁ ଧୀରେ ଧୀରେ ସେହି ମିଶ୍ରଣଟାକୁ ପକା ହେଲାଣି, କଡ଼ିରେ ପଡ଼ିଲା, ବହୁତ ସୁନ୍ଦର ବି ଦେଖାଯାଉଛି, ଦେଖନ୍ତୁ ଧଳା ରଙ୍ଗ ହୋଇଛି। କିଛି ସମୟ ଏହାକୁ ସିଝିବା ପାଇଁ ଦେବା, ଚୁଲି ବହୁତ ସୁନ୍ଦର ଜଳୁଛି, ଦେଖନ୍ତୁ ଆପଣମାନେ। ବର୍ତ୍ତମାନ ଏହା ଅଧା ସିଝି ସାରିଲାଣି, ଆଜି ବର୍ତ୍ତମାନ ହୋଇସାରିଲା, ବାଦାମ କଲର୍ ହୋଇସାରିଲାଣି, ପ୍ରାୟ ସିଝି ସାରିଲା। ସେଇଥିପାଇଁ ଅଳ୍ପ ଜାଳ ବି ଅଳ୍ପ କମା ହୋଇଯାଇଛି, କମ୍ ଜାଳରେ ଏହାକୁ କଲେ ଭିତର ଅଂଶ ବି ସିଝିଯିବ, ଦେଖନ୍ତୁ ହୋଇସାରିଲା। ଓଲଟା ଦିଆହେଲା, ଓଲିଟି ଅଳ୍ପ ସମୟ ରଖିଥିଲେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ମୋ ପୋଡ଼ ପିଠାଟା ଖାଆନ୍ତୁ।